ଆମେ ଯଦି କହିବା ପୁରା 30 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ପୁରୀରେ ଏବଂ ପୁରୀର ଅନ୍ୟ ଯେଉଁ ବ୍ଲକ ଗୁଡ଼ିକ ରହିଛି ସେଠି ମଧ୍ୟ ବର୍ଷା ଏପର୍ଯ୍ୟନ୍ତ ଜାରି ରହିଛି ଏବଂ ଆକାଶ ମେଘାଚ୍ଛନ୍ନ ରହିଛି। ଯେଉଁ ଟାଇଡ୍ ରହିଛି ତାର ଉଚ୍ଚତା ସାମାନ୍ୟ ରହିଛି ଏବଂ 1.5 ମିଟର ପର୍ଯ୍ୟନ୍ତ ପ୍ରାୟ ଟାଇଡ୍ର ଉଚ୍ଚତା ରହିଛି ଏବଂ ସେଠି ଯେମିତିକି ଆମେ ଦେଖୁଥିଲେ ଯେଉଁ ଗତକାଲି ଯେମିତି ଭିଡ଼ ଥିଲା ପର୍ଯ୍ୟଟକମାନଙ୍କର, ଆଜି ଆମେ ଯଦି ଚିତ୍ର ଦେଖିବା ସେଠି ଭିଡ଼ ଧୀରେ ଧୀରେ କମିଛି। ଅର୍ଥାତ୍ ଲୋକମାନେ ମଧ୍ୟ ସେ ଯେଉଁ ଟାଇଡ୍କୁ ଦେଖିକି ସତର୍କ ରହୁଛନ୍ତି ଏବଂ ଅନ୍ୟପଟେ ଯଦି ଆମେ କହିବା କିଛି ଜାଗାରେ ୱାଟର୍ ଲଗିନ୍ ମଧ୍ୟ ରହିଛି, ଯେମିତି ଆମେ ସକାଳୁ ସକାଳୁ ଦେଖୁଥିଲୁ ଯେ ପୁରୀ ବଡ଼ଦାଣ୍ଡ ଏବଂ ମାଉସୀ ମା ମନ୍ଦିର ଇଏ ସମସ୍ତ ସ୍ଥାନଗୁଡ଼ିକ ମୁଖ୍ୟ ପ୍ରମୁଖ ସ୍ଥାନଗୁଡ଼ିକ ସାମାନ୍ୟ ପାଣି ଜମିକି ରହିଥିଲା ଏବଂ ପରେ ସେ କିଛି ସମୟ ପରେ ଧୀରେ ଧୀରେ ଖଲାସ ହେଉଛି। କିନ୍ତୁ ସବୁଠୁ ବଡ଼ ସମସ୍ୟା ହେଲା ପୁରୀର ଡ୍ରେନେଜ୍ର ସମସ୍ୟା। ଡ୍ରେନେଜ୍ ସବୁବେଳେ ଚିନ୍ତାଜନକ ହେଇ ଆସିଛି, ଯାହା ଉପରେ ଗୁରୁତ୍ୱ ଦିଆଯାଉ ନାହିଁ ଏବଂ ଡ୍ରେନେଜ୍ର ଯେଉଁ ସଫେଇର କଥା କୁହାଯାଉଛି, ଡ୍ରେନେଜ୍ ସଫେଇ ଠିକ୍ ସମୟରେ କରାଯାଉ ନାହିଁ ଏବଂ ଅନେକ ଜାଗାରେ ଯେହେତୁ ଆମେ ଦେଖିଛେ ଯେ ଡ୍ରେନ୍ର ପାଣିଗୁଡ଼ିକ ବାହାରକୁ ଆସେ ଏବଂ ପୁରା ରାସ୍ତାରେ ଜମେ, ତାହା ବହୁତ ଅସୁବିଧା ସୃଷ୍ଟି କରେ ଲୋକମାନଙ୍କ ପାଇଁ। ସ୍ପେସିଆଲି ଯେଉଁ ପୌରାଞ୍ଚଳର ୱାର୍ଡ଼ଗୁଡ଼ିକ ରହିଛି, ସେ ପୌରାଞ୍ଚଳର 32 ୱାର୍ଡ଼ ପ୍ରାୟତଃ ତା ଦେହରୁ 17ରୁ 18 ୱାର୍ଡ଼ ଏଇଭଳି ସମସ୍ୟା ଦେଇ ଗତି କରନ୍ତି ଏବଂ କେବଳ ରଥଯାତ୍ରାରେ ଡ୍ରେନେଜ୍କୁ ସଫା କରାଯାଏ ଏବଂ ମାତ୍ର 700-800 ମିଟର ପର୍ଯ୍ୟନ୍ତ ଗୋଟିଏ ଗୋଟିଏ କରିଦିଆଯାଇଥାଏ ପ୍ରୋଜେକ୍ଟ, ତାରି ଭିତରେ ହିଁ ସଫା କରିବାକୁ ହୁଏ ଏବଂ ଅନ୍ୟ ଯେଉଁ ସ୍ଥାନଗୁଡ଼ିକ ସେମାନେ ସେମିତି ଛାଡ଼ି ଦେଇଥାନ୍ତି ଏବଂ ଅନେକ ସ୍ଥାନରେ ଆମେ ଯେଉଁ ଦେଖିଛେ ପାଣି ସେମିତି ପୁରା ଜମିକି ରହେ, ଡ୍ରେନ୍ ଗୁଡ଼ିକ କୁଣ୍ଡ ଭଳି କାମ କରେ। ତେଣୁ ତା'ର ଯେଉଁ ପୁରୀ ମ୍ୟୁନିସିପାଲିଟିର ଯେଉଁ କାମ ରହିବା କଥା ଯେ ଡ୍ରେନେଜ୍କୁ ସଫା ରଖିବା, ତାହା ସେ କରୁନାହିଁ, ଯେଉଁଥିପାଇଁ ଅନେକ ସ୍ଥାନରେ ଏଇଭଳି ଚିତ୍ର ଆମେ ଦେଖିବାକୁ ପାଉଛେ ଏବଂ ଅନେକ ସ୍ଥାନ ଯେଉଁ ରହିଛି ପୁରୀ ସଦରକୁ ଯଦି ଆମେ ଯିବା, ପୁରୀ ସଦରର ଅନେକ ରାସ୍ତା ଏବେ ବି କାଦୁଅପୂର୍ଣ୍ଣ ହୋଇକି ରହିଛି ଏବଂ ପୁରୀ ପୌରାଞ୍ଚଳର କଥା ଯଦି କହିବା, ଯେମିତି ଗତ କିଛି ଦିନ ହେବ ପେବର ବ୍ଲକର ଯେଉଁ ରହିଛି ପେବର ବ୍ଲକର ରାସ୍ତା ଗୁଡ଼ିକ କାମ ଚାଲିଛି, ଅନେକ ସ୍ଥାନରେ ପେବର ବ୍ଲକର କାମ ହୋଇଛି, ପ୍ରାୟ 4 କୋଟି 4.5 କୋଟି ଖର୍ଚ୍ଚ ହୋଇକି 2-3ଟି ପ୍ରମୁଖ ରାସ୍ତା ମଧ୍ୟ ପେବର ବ୍ଲକ ହୋଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଦୁଇ ପଟରୁ ପେବର ବ୍ଲକ ଗୁଡ଼ିକ ଯେହେତୁ ଉଠି ଯାଇଛି, ଅନେକ ସମସ୍ୟା ହେଉଛି ଏବଂ ଏହି ସମୟରେ ଯେତେବେଳେ ବର୍ଷା ଜାରି ରହୁଛି ଜାଣିବା କଷ୍ଟ ହେଉଛି କେଉଁଟା ରାସ୍ତା ଏବଂ କେଉଁଟା ଖାଲ ଏବଂ ଯେଉଁ ପେବର ବ୍ଲକ ଗୁଡ଼ିକ ଅନେକ ଜାଗାରେ ଯେଉଁଟା 15 ଦିନ 20 ଦିନ ତଳେ ବି ଯେଉଁଗୁଡ଼ିକ କାମ ହୋଇଛି ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦବି ଯାଇଛି, ତା ତଳେ କୌଣସି ବେସ୍ ନାହିଁ ଯେମିତି ଆମେ କହିପାରିବା, ପୁରା ଭିତରକୁ ଦବି ଯାଇଛି, ଯେଉଁଥିପାଇଁ କି ଆମେ ମଧ୍ୟ ଦେଖେଇଥିଲେ ସେ ଚିତ୍ର ଯେ କିଭଳି ଭାବରେ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଗାଡ଼ିଠାରୁ ଆରମ୍ଭ କରି ଲୋକଙ୍କର ଯାତାୟାତରେ ମଧ୍ୟ ଅସୁବିଧା ହେଉଛି, ଯାହାକୁ ନେଇକି ଅନେକ ଅଭିଯୋଗ ହୋଇଛି ଏବଂ ଯେମିତିକି ଠିକାଦାର ଏବଂ ଯେଉଁମାନେ ରହିଲେ ଯନ୍ତ୍ରୀମାନେ ସେମାନଙ୍କର ମଧୁଚନ୍ଦ୍ରିକା ସମ୍ପୂର୍ଣ୍ଣ ଭାବରେ ସାମ୍ନାକୁ ଆସିଛି। ତେଣୁ ନିହାତି ପକ୍ଷରେ ଇଏ ସବୁ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଏବଂ ସବୁଠୁ ବଡ଼ କଥା ହେଲା ଯଦି ଅଧିକ ବର୍ଷା ଜାରି ରୁହେ, ଯେମିତି ଭାବରେ ସୂଚନା ରହିଛି ଯେ ବର୍ଷା ଯାହା ହେବ ଆକଳନ ଯାହା କରାଯାଉଛି ଏବଂ ଏବେ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି ରହିଛି, ତେଣୁ ନିହାତି ପକ୍ଷରେ ପୁରୀ ସମୁଦ୍ର ଉପକୂଳର ଯେଉଁ ପୁରା 42 କିଲୋମିଟର ତଟବର୍ତ୍ତୀ ଅଞ୍ଚଳ ଅଛି, ସେ ତଟବର୍ତ୍ତୀ ଅଞ୍ଚଳ ଉପରେ ବିଶେଷ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ପୁରା କୃଷ୍ଣ ଅସ୍ତରଙ୍ଗ କୃଷ୍ଣପ୍ରସାଦ ପର୍ଯ୍ୟନ୍ତ ଇଏ ପୁରା ଯେଉଁ ସମସ୍ତ ତଟବର୍ତ୍ତୀ ଅଞ୍ଚଳ ରହିଛି ପୁରୀ ବେଳାଭୂମିର, ପୁରା 42 କିଲୋମିଟର ବ୍ୟାପ୍ତି ବିସ୍ତୀର୍ଣ୍ଣ ଅଞ୍ଚଳ, ତାହାର ଯେଉଁ ପାଖାପାଖି ଲୋକମାନେ ରହିଛନ୍ତି ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଅସୁବିଧା ସମ୍ମୁଖୀନ ହୋଇଛି ଏବଂ ସବୁଠୁ ବଡ଼ ପ୍ରୋବ୍ଲେମ୍ ହୁଏ ପୁରୀରେ, ଯେମିତିକି ପୁରୀ ସହର କଥା ଯଦି କହିବା ବଳିଆ ପଣ୍ଡା ଅଞ୍ଚଳ, ଯେଉଁଠିକି ଜାଗା ମିଶନ ପାଇଁକି ଅନେକ ଦିନ ଧରିକି ସେମାନେ ବିରୋଧ କରି ଆସୁଛନ୍ତି, ନବୀନ ନିବାସ ପର୍ଯ୍ୟନ୍ତ କଥା ଯାଇଛି, କିନ୍ତୁ ଜାଗା ମିଶନ ଅନ୍ତର୍ଭୁକ୍ତ ସେମାନଙ୍କର ପଟ୍ଟା କରାଯାଉନାହିଁ, ଯେଉଁଥିପାଇଁ ଏବେ ବି ସେମାନେ କଚା ଘରେ ରହୁଛନ୍ତି ଏବଂ ସାମାନ୍ୟ ବର୍ଷା ଯଦି ହେଉଛି, ଆଉ ଯଦି ଘଣ୍ଟେ 2 ଘଣ୍ଟା ବର୍ଷା ହେବ ସେମାନଙ୍କୁ ନିକଟସ୍ଥ ସ୍କୁଲ ଘରକୁ ଯିବାକୁ ପଡ଼ିବ, ଏମିତିକି ତାଙ୍କ ପିଲାମାନଙ୍କର ଯେଉଁ ସାର୍ଟିଫିକେଟ୍ କଥା କୁହନ୍ତୁ ବା ଅନ୍ୟାନ୍ୟ ଆସବାବପତ୍ର କଥା କୁହନ୍ତୁ, ସେ ସମ୍ପୂର୍ଣ୍ଣ ଭାବରେ ଭିଜି ଯାଇଥାଏ, ତାଙ୍କୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ବିଗତ ଦିନରେ ଅନେକ ସର୍ଭେ ଯାଇଛି, ଉଷା ନାମକ ସଂସ୍ଥା ସର୍ଭେ କରିଛି, ପ୍ରଗତି ନାମକ ସଂସ୍ଥା ସର୍ଭେ କରିଛି, ପୁରୀ ମ୍ୟୁନିସିପାଲିଟି ତରଫରୁ ସମସ୍ତ ସର୍ଭେ କରିଦିଆଯାଇଛି, ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଛି, କିନ୍ତୁ କେଉଁଠି ନା କେଉଁଠି ବିଜୟନଗର ଏବଂ ସୁଜାତାନଗର ଏ ଯେଉଁ ପୁରା 2000 ପରିବାର ରହିଛନ୍ତି ସେମାନଙ୍କୁ ଜାଗା ପଟ୍ଟା ଏପର୍ଯ୍ୟନ୍ତ ଯୋଗାଇ ଦିଆଯାଉନାହିଁ, ଯେଉଁଥିପାଇଁ ସେମାନେ ମଧ୍ୟ ବର୍ଷା ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।